ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଯଦି ଆପଣମାନଙ୍କର ଏସ୍ବିଆଇ ଆଉ ତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ଦେବାକୁ ପଡ଼ିବ ଏବେ ଅଧିକ ଟଙ୍କା। ଏନେଇ ଏସ୍ବିଆଇ ପକ୍ଷରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ ନେବା ହେବ ମହଙ୍ଗା। ବ୍ୟାଙ୍କ ଏହାର ମାର୍ଜିନାଲ କଷ୍ଟ ଅଫ୍ ବେସ୍ଡ ଲେଣ୍ଡିଂ ରେଟ୍, ଅର୍ଥାତ୍ ଏମ୍ସିଏଲ୍ଆର୍ ବା ସର୍ବନିମ୍ନ ସୁଧ ହାର 5% ବୃଦ୍ଧି ଘୋଷଣା କରିଛି। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଶୁକ୍ରବାରଠାରୁ ଏକ ବର୍ଷର ଏମ୍ସିଏଲ୍ଆର୍ ହାରକୁ 9% ବୃଦ୍ଧି କରାଯାଇଛି। ତେବେ ବ୍ୟାଙ୍କରେ ବ୍ୟକ୍ତିଗତ ଋଣ, କାର ଋଣ ଏବଂ ଗୃହ ଋଣ ଭଳି ଋଣ ପାଇଁ ସୁଧ ହାର ଏକ ବର୍ଷର ଏମ୍ସିଏଲ୍ଆର୍ ହାର ଉପରେ ଆଧାର କରି ନିର୍ଦ୍ଧାରଣ କରାଯାଏ। ଏହାକୁ ମିଶାଇ ନିକଟରେ ଷ୍ଟେଟ୍ ବ୍ୟାଙ୍କ ଦୁଇଥର ସୁଧ ହାର ବଢ଼ାଇଛି। ତେବେ ଏସ୍ବିଆଇର ଅଧ୍ୟକ୍ଷ ସିଏସ୍ ସେଠି କହିଛନ୍ତି ଯେ ବ୍ୟାଙ୍କର ଋଣ ପୋର୍ଟଫୋଲିଓରେ 42% ଏମ୍ସିଏଲ୍ଆର୍ ସହିତ ସଂଯୁକ୍ତ ହୋଇଥିବା ବେଳେ ଅବଶିଷ୍ଟ ବାହ୍ୟ ବେଞ୍ଚମାର୍କ ଉପରେ ଆଧାରିତ ହୋଇଥାଏ। ତେବେ ବ୍ୟାଙ୍କିଂ ବ୍ୟବସ୍ଥାର ଜମା ହାର ସର୍ବୋଚ୍ଚ ସ୍ତରରେ ରହିଛି ବୋଲି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଏସ୍ବିଆଇ ମଧ୍ୟ 3 ମାସ ଓ 6 ମାସ ପାଇଁ ଏମ୍ସିଏଲ୍ଆର୍ ବୃଦ୍ଧି କରିଛି। ତେବେ ଯଦି ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଥିବ ଓ ଆପଣ ବି ଏହି ବ୍ୟାଙ୍କ ଜରିଆରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଏଣିକି ଆପଣଙ୍କୁ ଅଧିକ ଦେବାକୁ ପଡ଼ିବ ସୁଧ ହାର। ତେବେ ଆପଣଙ୍କର ଏହି ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ, ଯାହାକି ଏହି ଏମ୍ସିଏଲ୍ଆର୍ ହାର ଏହି ଶୁକ୍ରବାର ଠାରୁ, ଅର୍ଥାତ୍ 15 ତାରିଖ ଠାରୁ ମଧ୍ୟ ଲାଗୁ ହୋଇଯାଇଛି।